କୋରାପୁଟର ଗିରିକନ୍ଦର ପ୍ରକୃତି ମଧ୍ୟରେ ନିରନ୍ତର ଆନନ୍ଦକୁ ସାଉଁଟି ନେଉଥିବା ଏହି କୁନି କୁନି ପିଲାମାନେ, ସେ ବଣ୍ଡାଗୁଡ଼ା ଗ୍ରାମର ରାସ୍ତା କଡ଼ ହେଉ କିମ୍ବା ଘରର ଦାଣ୍ଡ ବାରଣ୍ଡା ହେଉ, ସବୁଠି ସେମାନଙ୍କର ଖେଳିବା ପାଇଁ ଖୋରାକ ଅଛି। କିଛି ନଥାଇ ମଧ୍ୟ ସବୁକିଛି ଥିବାର ଆନନ୍ଦଟିକୁ ପାଇବାର ଶକ୍ତି ସେମାନଙ୍କ ପାଖରେ ରହିଛି। ଆଜି ଯେତେବେଳେ ସେମାନଙ୍କ ପାଖରେ ଦଣ୍ଡେ ଛିଡ଼ା ହେଲି, ଦେଖିବାରେ ଲାଗିଲି ସେମାନଙ୍କର ହାତକୁ, ସେମାନଙ୍କର କଳାତ୍ମକ ପରିପ୍ରକାଶକୁ। ହାତରେ ସେମାନେ ତିଆରି କରି ଚାଲିଛନ୍ତି ମାଟିରେ କିଛି କିଛି ଜିନିଷ, ଯେଉଁ ମାଟିର ସ୍ଥାନ ଉପରେ ସେମାନେ ସଜେଇ ଚାଲିଛନ୍ତି ପାଖରେ ଥିବା କଣ୍ଟା ବାଡ଼ର ଫୁଲକୁ ନେଇ। କେତେ ସୁନ୍ଦର ସେ ଅଭିବ୍ୟକ୍ତି ଲାଗୁଥିଲା। ଏଇମାନେ ଅ ଆ ଲେଖି ଜାଣିନାହାନ୍ତି ବୋଲି, ଏକକୁ ଦୁଇରେ ମିଶାଇବା ଶିଖି ନାହାନ୍ତି ବୋଲି, ସତରେ କ'ଣ ଏମାନେ ଜୀବନରେ ବିଫଳ? ନା ଆମମାନ ସମସ୍ତଙ୍କ ଠାରୁ ଏହି କଳାତ୍ମକ ସୃଷ୍ଟିକୁ ପରିପ୍ରକାଶ କରି ଅଧିକ ସଫଳ ହୋଇ ଉଠିଛନ୍ତି? ଚିନ୍ତା କରିବାର ସମୟ ବେଳ ଆସିଛି। ଟିକିଏ ଚିନ୍ତା